ଉପର ନଜର ପକେବା ରିୟାନ ସ୍କୁଲ ଯାହାକି ହରିୟାଣାର ରିୟାନ ସ୍କୁଲ ସେଠି ଯେଉଁଭଳି ଘଟଣା ଘଟିଲା ସେଥିରୁ କୌଣସି ପ୍ରକାର ଶିକ୍ଷା ଲାଭ କେହି କରୁନାହାନ୍ତି ସ୍କୁଲରେ ପୁଣି ଛାତ୍ରଙ୍କ ସହ ଅପ୍ରାକୃତିକ ଯୌନ ନିର୍ଯାତନାର ଅଭିଯୋଗ ଆସିଛି ରାୟଗଡ଼ାର ଏକ ଘରୋଇ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ର ତାଙ୍କ ସହିତ ଏଭଳି ଅପ୍ରାକୃତିକ ଯୌନ ନିର୍ଯାତନା କରାଯାଇଥିବା ଅଭିଯୋଗ ରହିଛି। ଏହି ଘଟଣାରେ ଅଭିଯୁକ୍ତ କମ୍ପ୍ୟୁଟର ଶିକ୍ଷକ ଉଦୟ କୁମାରଙ୍କୁ ପୋଲିସ ଗିରଫ କରିଛି। ସେପଟେ ସ୍କୁଲରେ ଅଭିଭାବକଙ୍କ ଆନ୍ଦୋଳନ ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଅଭିଭାବକମାନେ ସ୍କୁଲ ଘେରାଉ କରିଛନ୍ତି। ଛଅ ମାସ ହେଲା କମ୍ପ୍ୟୁଟର ଶିକ୍ଷକ ଉଦୟ କୁମାର 8 ବର୍ଷର ଏହି ଛାତ୍ରକୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ତେବେ ଛାତ୍ର ଜଣକ ଚର୍ମ ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଲୋକେ ଡାକ୍ତରଙ୍କ ପାଖକୁ ନେଇଥିଲେ। ସେଠାରେ ନାବାଳକ ଜଣକ ସମସ୍ତ କଥା ଡାକ୍ତରଙ୍କୁ କହିଥିଲେ। ତାପରେ ସବୁକିଛି କଥା ସାମ୍ନାକୁ ଆସିଥିଲା। ସେପଟେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଅଭିଯୁକ୍ତ ଶିକ୍ଷକ ଉଦୟ। ତେବେ ପୂର୍ବରୁ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଏହି କମ୍ପ୍ୟୁଟର ଶିକ୍ଷକଙ୍କ ନାଁରେ ରହିଛି। ତାପରେ ବି ଏଭଳି ଶିକ୍ଷକକୁ କିଭଳି ଭାବେ ସ୍କୁଲରେ ନିଯୁକ୍ତି ଦିଆଗଲା ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନ ଉଠିଛି ବିଭିନ୍ନ ମହଲରେ। ଆକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। ପ୍ରକୃତରେ ଯେଉଁ ସ୍କୁଲରେ ଶିକ୍ଷକମାନଙ୍କର ବ୍ୟାକ୍ଗ୍ରାଉଣ୍ଡ ଚେକ୍ କରାଯାଉନାହିଁ, ତାଙ୍କର ପ୍ରକୃତରେ ଅତୀତର ପୃଷ୍ଠଭୂମି କ'ଣ ରହିଛି, କ'ଣ ସେ କରିଛନ୍ତି, କିଭଳି କାଣ୍ଡ ଘଟେଇକି ଆସିଛନ୍ତି, ଏକଥା ସ୍ପଷ୍ଟ ଭାବେ ସେମାନେ ଜାଣୁଛନ୍ତି କି ନାହିଁ। ଯଦି ଜାଣିଛନ୍ତି ତାହେଲେ ଏଭଳି ଏକ ସୁଯୋଗ ତାଙ୍କୁ କିଭଳି ମିଳିଲା, ଇଏ ମଧ୍ୟ ସ୍ୱାଭାବିକ ଭାବେ ଏ ପ୍ରଶ୍ନଟି ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବାକୁ ଯିବା ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପରଞ୍ଜନ, ବର୍ତ୍ତମାନ ସ୍କୁଲର ପରିସ୍ଥିତି କ'ଣ? ଅଭିଭାବକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ଯଥାସମ୍ଭବ ଚେଷ୍ଟା କରୁଥିବେ ସେମାନଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ଏକ୍ଜାକ୍ଟ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ, ଗତକାଲି ଯେଉଁ ଅଭାବନୀୟ ଘଟଣା ରାୟଗଡ଼ା ସହରର ଭିଆଇପି ଅଞ୍ଚଳ ବୋଲାଯାଉଥିବା ରିଙ୍ଗ ରୋଡରେ ଥିବା ବଟକନ ଏକାଡେମିକ ହାଇଟ୍ ନାମକ ଏକ ସ୍କୁଲରେ ତୃତୀୟ ଶ୍ରେଣୀର ଯୋଉ ଛାତ୍ର ଅଛନ୍ତି, ଜଣେ 8 ବର୍ଷର ଛାତ୍ରକୁ ସେହି ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଯୌନ ନିର୍ଯାତନା ଦେଇଥିଲେ, ସେହି ଘଟଣା ପରେ ବର୍ତ୍ତମାନ ଅଭିଭାବକ ମାନେ ଉତ୍ତେଜିତ ହୋଇପଡିଛନ୍ତି ଏବଂ ଅଭିଭାବକ ମାନେ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରାଉ କରିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି ଏବଂ ଯେଉଁ ଛାତ୍ର ଏହି ନିର୍ଯାତନାର ଶିକାର ହୋଇଥିଲେ ତାଙ୍କ ଅଭିଭାବକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏଥିପାଇଁ କିଏ ରେସ୍ପନ୍ସିବଲ? ସ୍କୁଲ ମ୍ୟାନେଜମେଣ୍ଟ, ସ୍କୁଲର ପରିଚାଳନାଗତ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନେ କାହିଁକି ରେସ୍ପନ୍ସିବଲ ହେବେ ନାହିଁ? ଏତେ ବଡ ସ୍କୁଲ, ନାମଜାଦା ସ୍କୁଲ ଅଛି, ପଟାଙ୍କର ଡୋନେସନ ନେଉଛନ୍ତି, କିନ୍ତୁ ପିଲାଙ୍କ ସୁରକ୍ଷା ପ୍ରତି ସେମାନେ କୌଣସି ଦୃଷ୍ଟି ଦେଉନଥିବା ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି। ଫଳରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଏଠି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ଏଇ ଯୋଉ ସ୍କୁଲ ଅଛି ଆମେ ଠିକ ସ୍କୁଲ ସମ୍ମୁଖରେ ଠିଆ ହେଇଛୁ। ସ୍କୁଲ ଭିତରେ ମଧ୍ୟ ଅଭିଭାବକ ମାନେ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ଉଡେଇ ତୋଡେଇ ସେମାନଙ୍କୁ ଅଛନ୍ତି ପ୍ରିନ୍ସିପାଲ ଏବଂ ପରିଚାଳନା ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ମୁଖ୍ୟତଃ ଅନ୍ୟ ଅଭିଭାବକ ମାନେ ବର୍ତ୍ତମାନ ଭୟଭୀତ ହୋଇପଡିଛନ୍ତି ଯେ ସେମାନଙ୍କର ପିଲାମାନେ କିଭଳି ସୁରକ୍ଷିତ ରହିବେ, କିଭଳି ସ୍କୁଲରେ ଭଲ ଭାବେ ପାଠ ପଢିବେ। କୋମଳମତି ଶିଶୁମାନେ ସ୍କୁଲକୁ ଆସୁଛନ୍ତି ପାଠ ପଢିବା ପାଇଁ, କିନ୍ତୁ ନିଶ୍ଚିତ ଭାବେ ଗୋପରଞ୍ଜନ ଏ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି, ଜଣେ ଛାତ୍ରଙ୍କ ସହିତ ପ୍ରକୃତରେ ଏଭଳି ହେଇଛି ନା ଏକାଧିକ ଛାତ୍ରଙ୍କ ସହିତ ମଧ୍ୟ ଏଭଳି କାମ ହେଇଯାଇ ପାରେ? ହୁଏତ ଛାତ୍ରମାନେ ଭୟଭୀତ ଅବସ୍ଥାରେ ଥିବେ, ହୁଏତ ସେମାନେ ମୁହଁ ଖୋଲୁନଥିବେ। ଯେଭଳି ଭାବେ ଏ ଛାତ୍ର ଜଣକ ବହୁତ ବିଳମ୍ବରେ ମଧ୍ୟ ହେଲେ ମଧ୍ୟ ତାଙ୍କର ମୁହଁ ଖୋଲିଲେ ବା କହିଲେ ସେ ଯେ ଏଭଳି ତାଙ୍କ ସହିତ ଘଟିଛି ବୋଲିକି, ହୁଏତ ଅନେକ ଛାତ୍ରଙ୍କ ସହିତ ଏ ଘଟଣା ଘଟିଥିବ ସେମାନେ କହୁନଥିବେ। ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ଯେ ଏ ସ୍କୁଲର ବିଲ୍ଡିଂ ହଉଛି 3 ମହଲା। କାଲି ଯେଉଁ ଘଟଣା ଘଟିଛି, ଯେଉଁ 8 ବର୍ଷର ଛାତ୍ର ସହିତ ଘଟଣା ଘଟିଛି, ତାହା ଘଟିଛି ସେକେଣ୍ଡ ଫ୍ଲୋରରେ ସିସି କ୍ୟାମେରା ଲାଗି ନାହିଁ। ଯେଉଁ କାରଣରୁ ସିସି କ୍ୟାମେରା ସେକେଣ୍ଡ ଫ୍ଲୋରରେ ଲାଗିନି, ଗ୍ରାଉଣ୍ଡ ଫ୍ଲୋରରେ ଲାଗିଛି, ଫାର୍ଷ୍ଟ ଫ୍ଲୋରରେ ଲାଗିଛି, କିନ୍ତୁ ସିସି କ୍ୟାମେରା ସେଠି ଲାଗି ନାହିଁ। ଏତ ବ୍ୟତୀତ ଆଉ ଗୋଟିଏ ବଡ କଥା ହେଉଛି ଯେ ସେଇ ଯୋଉ ଛାତ୍ରଟିକୁ ଯୋଉ ଶିକ୍ଷକ ଯୌନ ନିର୍ଯାତନା ଦେଇଛନ୍ତି ଉଦୟ କୁମାର, ସେ ସ୍କୁଲ ଛାଡିବା ପରେ 15 ମିନିଟ୍, 20 ମିନିଟ୍ ଏଭଳିକି ଅଧଘଣ୍ଟା ପର୍ଯ୍ୟନ୍ତ ସ୍କୁଲରେ ରଖୁଥିଲେ। ସେହି ସମୟରେ ସ୍କୁଲର ପ୍ରିନ୍ସିପାଲ ଏବଂ ପରିଚାଳନାଗତ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କଣ କରୁଥିଲେ, ସେମାନେ କିଭଳି ଜାଣିପାରିଲେ ନାହିଁ? ସବୁଠାରୁ ବଡ କଥା ହେଲା ଗୁରୁଗ୍ରାମର ଡିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଯୋଉ ଘଟଣା ଘଟିଲା ପ୍ରଦ୍ୟୁମ୍ନ ହତ୍ୟାକାଣ୍ଡ ପରେ ରାଜ୍ୟ ସରକାର ଗୋଟେ ଗାଇଡଲାଇନ ଜାରି କରେ ଘରୋଇ ବିଦ୍ୟାଳୟ ମାନଙ୍କ ପାଇଁ, ସେ ଯୋଉ ସ୍କୁଲରେ ସିସି କ୍ୟାମେରା ରହିବା ବାଧ୍ୟତାମୂଳକ, ସିସି କ୍ୟାମେରା ପରିଚାଳନା କରାଯିବ ଏବଂ ଅନ୍ୟାନ୍ୟ ଯୋଉ ଅଛି ସୁବିଧା ସୁଯୋଗ ଯୋଗାଇବା ପାଇଁ, କିନ୍ତୁ ଏଇଠି କୌଣସି ପ୍ରକାର ସିସି କ୍ୟାମେରା ସେଠି ଦେଖିବାକୁ ମିଳିନାହିଁ। କମ୍ପ୍ୟୁଟର ଶିକ୍ଷକ ତାହାର ଭରପୁର ଫାଇଦା ଉଠାଇଛନ୍ତି ଏବଂ ଏହାର ଶିକାର ଅନ୍ୟ ଛାତ୍ର କି ଅନ୍ୟ ଝିଅମାନେ ଅଛନ୍ତି ତାହା ହୋଇନାହାନ୍ତି, ତାହାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇପାରିବ ନାହିଁ। କାରଣ ଭୟରେ ଛାତ୍ରମାନେ ମୁହଁ ଖୋଲି ନଥାଇ ପାରନ୍ତି, କାରଣ ଗତକାଲି ଯେଉଁ ଘଟଣା ଘଟିଲା ତା 6 ମାସ ପୂର୍ବରୁ ଚାଲିଥିଲା। ଲାଷ୍ଟ ଅପଡେଟ୍ ମୁଁ ନେବି ଆପଣଙ୍କ ଠାରୁ, ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ରହିଛି। ଲାଷ୍ଟ ଅପଡେଟ୍ ମୁଁ ଚାହିଁବି ଆପଣଙ୍କ ଠାରୁ ଗୋପରଞ୍ଜନ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା କେବଳ ସ୍କୁଲ କ୍ୟାମ୍ପସ ଭିତରେ ବା ସ୍କୁଲ ଭିତରେ ସୀମିତ ହୋଇ ଅଛି ନା ବାହାରକୁ ଅଭିଯୋଗ ଗଲାଣି, ପୁଲିସ ପାଖରେ ଅଭିଯୋଗ ପହଞ୍ଚିଲାଣି କି? ଦେଖନ୍ତୁ, ପୋଲିସ ଗୋଟେ କଥା କହୁଛି, ପୋଲିସ ଯୋଉ ଅଭିଯୁକ୍ତ ଶିକ୍ଷକ ଅଛନ୍ତି ଉଦୟ କୁମାର,
ତାଙ୍କୁ ଗିରଫ କରିଛି। ଆଜି ତାଙ୍କର ଡାକ୍ତରୀ ମାଇନା କଲା ପରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ପୋଲିସ ଅଧ୍ୟାପତି ସ୍କୁଲ ମ୍ୟାନେଜମେଣ୍ଟ କୁ ତଦନ୍ତ ପରିସରକୁ ନେଇ ନାହିଁ। ତ ପୋଲିସର ପଦକ୍ଷେପ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ତ ପୋଲିସ କାହିଁକି ମ୍ୟାନେଜମେଣ୍ଟ କୁ ପଚାରିବ ନାହିଁ ଗୋଟେ କମଳାମତି ଶିଶୁକୁ ଏଭଳି କରିବା? ପୋକ୍ସୋ ଆଇନ ଅନୁଯାୟୀ ନିଶ୍ଚିତ ଭାବେ ସ୍କୁଲ ମ୍ୟାନେଜମେଣ୍ଟ ଏଥିପ୍ରତି ଥାଏ ବୋଲି ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି। निश्चित भाव बहुत बहुत धन्यवाद आपंक सूचना गोपरंजन बक्षी पात्र आम प्रतिनिधि जी बाबद अधिक सूचना रखुते जहां वर्तमान पर्यंत कार्यानुष्ठानी पुलिस संप्रक्त शिक्षक को गिरफ कर सारी कि प्रश्न उठू से स्कूल परिचालना कमिटी से स्कूल जो मैनेजमेंट रही कहीं बाबद प्रश्न कर प्रकृत में ये जड़े शिक्षक स्थित या ना आहरी अधिक शिक्षक थी कारण गोटे सन्देह या समुदाय सन्देह टीना को आसी था तेणु सन्देह को आधार कर प्रकृत में समस्त बैकग्राउंड समस्त पृष्ठभूमि कौन रही अतीत सहित किसी एमती घटना घटी कि जहां कि पुणी एक अस्वाभाविक घटना घटी पारे सन्देह करे तेणु से दिगक पुलिस छानबीन कर आवश्यकता रही प्रकृत में रियान स्कूल गुरुग्राम रियान स्कूल जो भाई घटना घटला ताकि सतर्क हमारे आवश्यकता कि सतर्कता कौन जगार पर आम प्रतिनिधि गोपरंजन बक्षी पात्र कहते से स्कूल संपूर्ण अंचल सीसीटीवी लगी ना द्वितीय महला आद सीसीटीवी ना अर्थात एमती जगह रही जो शिक्षक मैंने हूं कर्मचारी मैंने हूं जहां भी पिला सहित जहां भी कले तार कौन प्रमाण सामना को आसबार काणीचाए संभावना नहीं बर्तमान समय।